ଓଡ଼ିଆ ଆଧ୍ୟାତ୍ମିକ କାହାଣୀ ସତ୍ସଙ୍ଗ। ଆଜିର କାହାଣୀଟି ହେଉଛି ବିପଦର ପରିଚୟ। ଜଣେ ରାଜା ନିଜ କୁକୁର ସହ ଡଙ୍ଗାରେ ଯାତ୍ରା କରୁଥିଲେ। ଡଙ୍ଗାରେ ଅନ୍ୟ ଯାତ୍ରୀଙ୍କ ସହ ଜଣେ ଦାର୍ଶନିକ ମଧ୍ୟ ଥିଲେ। କୁକୁର କେବେ ଡଙ୍ଗାରେ ଯାତ୍ରା କରିନଥିଲା, ତେଣୁ ସେ ସ୍ଥିର ହୋଇ ରହୁନଥିଲା। ଏଣେ ତେଣେ ବୁଲି କାହାକୁ ଶାନ୍ତିରେ ବସାଇ ଦେଉନଥିଲା। ନାଉରୀ ତା କାର୍ଯ୍ୟକଳାପ ଦେଖି ଚିନ୍ତାରେ ଥିଲା, କାରଣ ଏଭଳି ସ୍ଥିତିରେ ଯାତ୍ରୀ ହଡ଼ବଡ଼ ହେଲେ ଡଙ୍ଗା ବୁଡ଼ିଯିବାର ଆଶଙ୍କା ଥିଲା। ସ୍ୱଭାବ ଯୋଗୁଁ କୁକୁର କିନ୍ତୁ ସ୍ଥିର ହେଉନଥିଲା। ଏହା ଦେଖି ରାଜା ମଧ୍ୟ କ୍ରୋଧିତ ଥିଲେ, କିନ୍ତୁ କୁକୁରକୁ ସୁଧାରିବାର କୌଣସି ଉପାୟ ତାଙ୍କ ପାଖରେ ନଥିଲା। ଡଙ୍ଗାରେ ବସିଥିବା ଦାର୍ଶନିକ ରାଜାଙ୍କୁ କହିଲେ, ସରକାର, ଯଦି ଆପଣ ଅନୁମତି ଦେବେ ତେବେ ଏ କୁକୁରକୁ ମୁଁ ଚୁପ୍ କରିପାରିବି। ରାଜା ସଙ୍ଗେ ସଙ୍ଗେ ଅନୁମତି ଦେଲେ। ଦାର୍ଶନିକ ଦୁଇ ଯାତ୍ରୀଙ୍କ ସହାୟତାରେ କୁକୁରକୁ ନଦୀରେ ଫିଙ୍ଗିଦେଲେ। କୁକୁର ଜୀବନ ବିକଳରେ ପହଁରି ପହଁରି ଡଙ୍ଗାର ଖୁଣ୍ଟକୁ ଧରିଲା। କିଛି ସମୟ ପରେ ଦାର୍ଶନିକ ତାକୁ ଟାଣି ନେଇ ଡଙ୍ଗାରେ ଚଢ଼ାଇଦେଲେ। କୁକୁରଟି ଚୁପଚାପ ଗୋଟିଏ କୋଣରେ ବସିଲା। ଅନ୍ୟ ଯାତ୍ରୀଙ୍କ ସମେତ ରାଜା ମଧ୍ୟ କୁକୁରର ଏ ବ୍ୟବହାରରେ ଆଶ୍ଚର୍ଯ୍ୟ ହେଲେ। ସେ ଦାର୍ଶନିକଙ୍କୁ ପଚାରିଲେ, କୁକୁରଟି ପ୍ରଥମେ ତ ଖୁବ୍ ଉତ୍ପାତ କରୁଥିଲା, ଏବେ କେମିତି ପୋଷା ଛେଳି ଭଳି ବସିଛି? ଦାର୍ଶନିକ କହିଲେ, ନିଜେ କଷ୍ଟ ନ ଭୋଗିବା ପର୍ଯ୍ୟନ୍ତ ଅନ୍ୟର ବିପଦ ସମ୍ପର୍କରେ କେହି ଅନୁଭବ କରିପାରେ ନାହିଁ। ପାଣିରେ ପକାଇବା ପରେ କୁକୁର ପାଣିର ଶକ୍ତି ଓ ଡଙ୍ଗାର ଉପଯୋଗିତା ବୁଝିପାରିଲା।